ହ୍ୟାଲୋ ଏଭ୍ରିୱାନ୍, ହାପି ଗଣେଶ ପୂଜା ସମସ୍ତଙ୍କୁ। ଆଉ ମୁଁ ଗୋଟେ ଛୋଟିଆ ଭିଡ଼ିଓ ନେଇକି ଆସିଛି। ଆଜି ଆମର ଲଞ୍ଚରେ କ'ଣ ବନିଥିଲା ଗଣେଶ ପୂଜା ସ୍ପେଶିଆଲ୍, ଆସନ୍ତୁ ଦେଖିବା। ତ ମୁଁ ଏବେ ଏବେ ହେଉଛି ଆକ୍ଚୁଆଲି ଦ୍ୱିପହର ଟାଇମ୍। ମୁଁ ତ ସକାଳୁ ମୁଣ୍ଡ ସଫା କରିକି ଗାଧେଇ ସାରିଥିଲି। ତ ମୁଁ ଏବେ ବାହାରିଛି ଯିବା ପାଇଁ ଆମ ଘର ପାଖରେ ଆକ୍ଚୁଆଲି ଗୋଟେ ସାଧା ବିନା ପିଆଜ ରସୁଣର ଗୋଟେ ମାନେ ମଠ ଅଛି। ସେଠି ବଢ଼ିଆ ବଢ଼ିଆ ମାନେ ଖାଦ୍ୟ ସବୁ ମିଳେ। ଏଇ ଭଲ ଭଲ ଦିନମାନଙ୍କରେ ଯେମିତିକି କ୍ଷୀରି, ମାନେ ସାଧାର ସବୁ କିଛି, ପନିର ସବୁ ଆଇଟମ୍ ହୁଏ, କିନ୍ତୁ ଭେଜ୍ର ପୁରା ସାଧାର ଥାଏ। ତ ମୁଁ ଏବେ ଆସିକି ତ ସେଠି ପହଞ୍ଚି ଯାଇଛି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଖାଇବା ସବୁ ଥୁଆ ହେଇଛି। ଓଉ ଖଟା ଆଉ ପନିର କ୍ଷୀରି, ଏଗୁଡ଼ାକର ବାସ୍ନା ମୋତେ ଆକ୍ଚୁଆଲି ବହୁତ ହି ଭଲ ଲାଗେ, କାହିଁକିନା ଏଗୁଡ଼ାକ ମନ୍ଦିରରେ ବି ତିଆରି ହେଇଛି। ତ ଏଇଟା ଜଷ୍ଟ ଆମ ଘରଠୁ ଗୋଟେ 2 ମିନିଟ୍ର ରାସ୍ତାରେ। ତ ମୁଁ ଏଥିରୁ ଆଜି ନେଇକି ଆସିଲି ଆକ୍ଚୁଆଲି ଭାତ ଆଉ ଡାଲି। ଭାତ ଆକ୍ଚୁଆଲି ଆମ ଘରେ ବନିଥିଲା, ତ ବାକି ସବୁ ଆଇଟମ୍ ଯେମିତିକି ପନିର, ଭେଜ୍ ମିକ୍ସ, ପୋଟଳ ଆଉ ଏଇସବୁ ଜିନିଷ ମୁଁ ଆଜି ବାହାରୁ ମାନେ ମନ୍ଦିରରୁ ନେଇକି ଆସିଲି। ତ ଓଉ ଖଟା, ତ ଏତେ ଦିନ ପରେ ମୁଁ ଆଜି ଓଉ ଖଟା ଖାଇଲି, ଆଉ ମନ୍ଦିରର ଓଉ ଖଟା ଏତେ ଟେଷ୍ଟି ଥିଲା, ମାନେ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ କ୍ଷୀରି ବି ମୁଁ ଆଜି କାଫି ଦିନ ପରେ ଖାଇଲି, ତ ବଢ଼ିଆ ଲାଗୁଥିଲା। ଆଉ ପୋଟଳ ତ ସେମାନଙ୍କର ଏଇ ଯେଉଁ ସିଜନାଲ୍ ଗୋଟେ ଆଇଟମ୍ ରହେ, ଯେମିତିକି ଶୀତ ଦିନେ ଚିଲି କୋବିଟା ରହେ ବିନା ପିଆଜ ରସୁଣର, ବହୁତ ଟେଷ୍ଟି ଥାଏ। ସେମିତି ଆଜି ହେଇଥିଲା। ଆଜି ଆଣିଥିଲି ମୁଁ ପୋଟଳ, ତ ସେଇଟା ଏତେ ପୋଟଳ ଖୁର୍ମା ଏତେ ଟେଷ୍ଟି ଲାଗୁଥିଲା, ମାନେ ବହୁତ ହି ପୁରା ମନ ଶାନ୍ତି ହେଇଯାଉଥିଲା ଖାଇକି। ଆଉ ଭେଜ୍ ମିକ୍ସ ତ ତାଙ୍କର ସବୁବେଳେ ରୁହେ, ଆଉ ପନିରଟା ତାଙ୍କର ଟିକେ ଅଧିକ ପ୍ରାଇସ୍ ରହେ। ମାନେ ମୁଁ ଏତେ ସବୁ ଜିନିଷ ଆଣିଲି, ପାପା, ମମି, ମୁଁ ଖାଇଲୁ, ତ ମାତ୍ର 150 ଟଙ୍କାରେ ହେଇଗଲା, କାହିଁକିନା ମୁଁ ଭାତ ଆଣିନଥିଲି। ଆଉ ଭାତ ମନ୍ଦିରରେ ଆକ୍ଚୁଆଲି ଟିକେ ଟାଣ ରହେ, କାହିଁକିନା ମନ୍ଦିରରେ କିନା ସେମାନେ ଟିକେ ଜଲ୍ଦି ଇଏ କରିଦିଅନ୍ତି, ଭାତ ଗାଳି ଦିଅନ୍ତି। ସେଥିପାଇଁ ମୁଁ ମମି କହିଥିଲି, ମୁଁ କହିଲି ଘରେ ଭାତ ବନେଇ ଦେବା ପାଇଁ, ତାକି ଶାନ୍ତିରେ ଟିକେ ଖାଇବା। ତ ମୁଁ ତ ଆଜି ଏଇସବୁ ଜିନିଷ ଖାଇଲି, ଯେଉଁଟାକି ବହୁତ ହି ପୁରା ମନ ଶାନ୍ତି କରିକି ଖାଇଲି। ଟିକୁ ପାଇଁ ବି ରଖିଛି କ୍ଷୀରି ଆଉ ପନିର ସବୁ। ଟିକୁ ଶୋଇଛି ଏବେ, ଶୋଇକି ଉଠିଲେ ଖାଇବ। ତ ଆପଣମାନେ କ'ଣ ଖାଇଲେ ଜଣାନ୍ତୁ।